ପରିତ୍ୟକ୍ତ ଅବସ୍ଥାରେ ଦକ୍ଷିଣ କାଣିଆ କେନାଲ, ପାଣି ପାଇ ଚାଷୀ ହନ୍ତସନ୍ତ, ସଫେଇ ନେଇ ଉଠିଲା ପ୍ରଶ୍ନ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ରହିଛି ଦକ୍ଷିଣ କାଣିଆ କେନାଲ। ଏହି କେନାଲରୁ ପ୍ରାୟ 30 ଖଣ୍ଡ ଗାଁକୁ ଜଳ ଯୋଗାଣ ହୋଇଥାଏ। ରବି ଚାଷ ହେଉ କି ଖରିଫ ଚାଷ, ଏହି କେନାଲରୁ ପାଣି ଯୋଗାଣ ହୋଇଥାଏ। ମାତ୍ର ଏହି କେନାଲ ଦଳ ଆବର୍ଜନାରେ ପରିପୂର୍ଣ୍ଣ, ଫଳରେ ଜମିକୁ ମାଡ଼ିପାରୁନି ପାଣି। ସମସ୍ୟା କ'ଣ, ଇଏ ବାଘ ନଳ ହେବା ପରେ ସଞ୍ଜୟବାବୁ ଆମକୁ କେନାଲ ଖୋଳିବେ ବୋଲି ତାକୁ ସବୁ ପ୍ରତିଶ୍ରୁତି ଦେଇଥିଲେ। ଦେବା ପରେ ଏପର୍ଯ୍ୟନ୍ତ କିଛି କାମ ହେଲାନି, ବାଘ ନଳ ସବୁ ପୁରା ଜୋରସୋର ହେଇଗଲା। ତାପରେ ସାପ ବେଙ୍ଗ ଘରଦ୍ୱାର ସବୁ ମାଡ଼ୁଛନ୍ତି, ସେ ସବୁ ସମସ୍ୟା ବହୁତ ଅସୁବିଧା। ଆଉ ବି ପାଣିର ସମସ୍ୟା ବିଲକୁଲ ଆସିପାରୁନି ଏ ବାଘ ନଳ ଯୋଗୁଁ, ଏ ତ ଟୋଟାଲ ଖୋଳା ହେଇପାରୁନି। ଆଉ ଦକ୍ଷିଣକାଳିଆ ଅଭୂତପୂର୍ବକ ସମସ୍ୟା ଆଜ୍ଞା, ଦୀର୍ଘ ଦିନ ଧରି ଏ ସମସ୍ୟା ଆମର ଲାଗି ରହିଛି, ଯାହାଫଳରେ କି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ପଇସା ସାଙ୍କ୍ସନ୍ ହେଉଛି ବାରମ୍ବାର ଫଳକ ମରା ହେଉଛି, ବାରମ୍ବାର ମନ୍ତ୍ରୀ ଏମ୍ଏଲ୍ଏ ଆସୁଛନ୍ତି, ବାରମ୍ବାର ଚାଷୀ ସମ୍ମିଳନୀ ହେଉଛି, କିନ୍ତୁ ସେ ଫଳକ ବାଟରେ ଫଳକ ରହୁଛି। ଯେଉଁମାନେ କଣ୍ଟ୍ରାକ୍ଟର ନିଯୁକ୍ତ ହେଉଛନ୍ତି ସେ କଣ୍ଟ୍ରାକ୍ଟର ମାନେ କାମ ଭାଙ୍ଗିଛି, କାମ କରୁଛନ୍ତି, କିନ୍ତୁ ପ୍ରପର କାମ ହେଉନାହିଁ କି ପ୍ରପର ସାଙ୍କ୍ସନ୍ ହେଉନାହିଁ କି ଏ ଫଳକ ମରାର ମୂଲ୍ୟ କିଛି ନାହିଁ। ଜମି ଫାଟିଆ କରିଛି, ଜମିକୁ ପାଣି ମାଡ଼ିପାରୁନଥିବାରୁ ଟାଙ୍ଗରା ପଡ଼ିଛି କ୍ଷେତ। ଦଳ ଆବର୍ଜନା ଯୋଗୁଁ ଉପର ମୁଣ୍ଡରୁ ଆସିପାରୁନି ପାଣି। କେନାଲର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଲୋକେ ରାଜନେତାଠୁ ଆରମ୍ଭ କରି ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଏହା ପ୍ରତିଶ୍ରୁତିରେ ଅଟକି ଯାଇଛି। ବୋଧେ 5-7 ପଞ୍ଚାୟତ ଏହା ଉପରେ ନିର୍ଭରଶୀଳ। ଅନେକ ଦିନ ହେଲା ଦକ୍ଷିଣକାଣା ସଫା ହେବା ପାଇଁ ବା ଦକ୍ଷିଣକାଣା କଂକ୍ରିଟାଇଜେସନ ହେବା ପାଇଁ ଅନେକ ସ୍ତରରୁ ପ୍ରତିଶ୍ରୁତି ଦେଇ ଏହା ଉପରେ ବ୍ୟୟବରାଦ କରାଯାଇଥିଲେ ମଧ୍ୟ ଅଦ୍ୟାବଧି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ। ଆପଣମାନେ ଦେଖୁଥିବେ ଦକ୍ଷିଣକାଣାର ଅବସ୍ଥା ଯେଉଁଭଳି ଭାବରେ ଦଳରେ ପରିପୂର୍ଣ୍ଣ, ପ୍ରତିବର୍ଷ ଏଠାରେ ସରକାରୀ ଭାବେ ବା ବେସରକାରୀ ଭାବେ କିଛି ଅର୍ଥ ମଞ୍ଜୁର ହୁଏ, କିନ୍ତୁ ଦୁଃଖ ଓ ପରିତାପର ବିଷୟ ସେହି ବର୍ଷ ପାଇଁ ସଫା କରିସାରିଲା ପରେ ତାପର ବର୍ଷ ଯଥାପୂର୍ବ ତଥାପର ନୀତିରେ ସେହିଭଳି ଦଳ ମାଡ଼ି ବସେ। ଏଇଟା ଦକ୍ଷିଣ କାଣିଆ କେନାଲ, ଏଇଟା ଭାର୍ଗରୁ ବାହାରି ଚିଲିକାରେ ମିଶିଛି। ସମସ୍ୟା ହେଲେ କେନାଲ ପୋତି ହେଇଗଲାଣି, ଆଉ ଦଳ ତ ଭରି ହେଇକି ରହିଛି। 30-40 ଖଣ୍ଡ ଗାଁ ନିର୍ଭର କରୁଛନ୍ତି, ତା ଲାଇଫ୍ ଲାଇନ୍ ଏଇଟା ଆମର ଏପଟେ, ତେଣୁକରି ଇଏ ପ୍ରତିବର୍ଷ ସମସ୍ୟା ଏଇଟା ଲୋକମାନଙ୍କର। ଏଇ ରବି ଫସଲ ବେଳେ ପାଣି ଆସିନି କେନାଲ ପାଣି, ସେ ବାଧ୍ୟ ହେଇକି ଆସିକି ନିଜେ ନିଜେ ହାତ ଦଳ କାଟୁଛନ୍ତି। ଆମେ ବାରମ୍ବାର ଅଭିଯୋଗ ହେଉଛି, ପ୍ରତିବର୍ଷ ଅଭିଯୋଗ କେନାଲ ରିପେୟାର କରାଯାଉ, କେନାଲ ଖୋଳାଯାଉ, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ହେଉନି। ପ୍ରତିବର୍ଷ ଚାଷୀମାନେ ଆସୁଛନ୍ତି, ଏଇ ସମୟରେ ନିଜ ନିଜ ହାତରୁ ପଇସା ଖର୍ଚ୍ଚ ବାଧ୍ୟ ହେଇକି ଦଳ କାଟୁଛନ୍ତି। ଦକ୍ଷିଣ କାଣିଆ କେନାଲର ପୁନରୁଦ୍ଧାର କେବେ? ପାଣି ମାଡ଼ିପାରୁନଥିବାରୁ ଶୁଖିଲା ପଡ଼ୁଛି ଜମି, ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦୀର୍ଘ ବର୍ଷ ତଳେ ତତ୍କାଳୀନ ବିଧାୟକ ସଞ୍ଜୟ ଦାସ କୁମାର ବର୍ମା ଏହି ଜାଗାରେ ଶିଳାନ୍ୟାସ କରିଥିଲେ ଦକ୍ଷିଣ କାଣିଆ କେନାଲର ପୁନରୁଦ୍ଧାର ପାଇଁ, କିନ୍ତୁ ଆଜି ଏ ଦକ୍ଷିଣ କାଣିଆ କେନାଲ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ, ଯାହାକି ଉଦ୍ଘାଟନ ପରେ କିଭଳି କାର୍ଯ୍ୟକାରୀ ହେବ ତା ବୋଧହୁଏ ବିଧାୟକ ନଜର ରଖିନଥିବା ଚାଷୀ ଅଭିଯୋଗ କରିଛନ୍ତି। କାରଣ ଦକ୍ଷିଣ କାଣିଆ କେନାଲ ଏବେ ଅବହେଳିତ ଅବସ୍ଥା ଥିବାବେଳେ ଚାଷୀ ବାରମ୍ବାର ଦାବି କରୁଥିଲେ ମଧ୍ୟ ପ୍ରଶାସନ ନିଦା ବିଷ୍ଣୁ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏ ଦକ୍ଷିଣ କାଣିଆ କେନାଲର ପୁନରୁଦ୍ଧାର ହେଉଛି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।